ରାତି ପାହିଲେ ରକ୍ଷାବନ୍ଧନ। ଭାଇ ହାତରେ ଭଉଣୀ ବାନ୍ଧିବ ସମ୍ପର୍କର ଡୋରି, ଏଥିପାଇଁ ଚଳଚଞ୍ଚଳ ରାକ୍ଷୀ ବଜାର। ଗ୍ରାହକଙ୍କ ମନକୁ ଆକୃଷ୍ଟ କରିବା ପାଇଁ ଚଳିତ ବର୍ଷ ଷ୍ଟୋନ୍ ରାକ୍ଷୀ, ଜଗନ୍ନାଥ ରାକ୍ଷୀ, ଟେଡି ରାକ୍ଷୀ, ଧାନ ଓ ଚାଉଳରେ ପ୍ରସ୍ତୁତ ରାକ୍ଷୀ, ବ୍ରେସଲେଟ୍ ଭଳି ବିଭିନ୍ନ ପ୍ରକାର ରାକ୍ଷୀ ସଜାଇ ରଖିଛନ୍ତି ବ୍ୟବସାୟୀ। ଏଥିସହ ଲାଗିଛି ଭଳିକି ଭଳି ଅଫର, କେଉଁଠି 60% ରିହାତି ତ ଆଉ କେଉଁଠି ବାଏ ୱାନ୍ ଗେଟ୍ ଟୁ ଅଫର। ଗ୍ରାହକ ମଧ୍ୟ ବେଶ୍ ଖୁସି, କିନ୍ତୁ ଚଳିତ ବର୍ଷ ପାଞ୍ଜି ଅନୁଯାୟୀ ଏଥର ରାକ୍ଷୀ ପୂର୍ଣ୍ଣିମା ତାରିଖ 2 ଦିନ ଅର୍ଥାତ୍ 30 ଓ 31 ଅଗଷ୍ଟରେ ପଡ଼ିଛି। ଏଭଳି ପରିସ୍ଥିତିରେ କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ ତାକୁ ନେଇ ଅନେକ ଦ୍ୱନ୍ଦ୍ୱରେ ରହିଛନ୍ତି। ଏନେଇ ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କ କହିବା ମୁତାବକ ଆସନ୍ତାକାଲି ସକାଳ ମାନେ 30 ତାରିଖ ସକାଳ 10:58ରୁ ନେଇ 31 ତାରିଖ ଅର୍ଥାତ୍ ଗୁରୁବାର ସକାଳ 7:05 ପର୍ଯ୍ୟନ୍ତ ରକ୍ଷାବନ୍ଧନ ତିଥି ରହିଛି। ଏହି ସମୟ ମଧ୍ୟରେ ଯେତେବେଳେ ବି ରାକ୍ଷୀ ବାନ୍ଧିପାରିବେ ବୋଲି ସେ କହିଛନ୍ତି। ଲୋକଙ୍କର ଡିମାଣ୍ଡ ଅନୁସାରେ ଆମେ ଅଫର୍ ଦେଉଛୁ। ଆପଣ ତ ବହୁତ ଭେରାଇଟି ରାକ୍ଷୀ ପାଇପାରିବେ, ଯେଉଁଟାକି ଆପଣ ଛୋଟ ଛୁଆଙ୍କର ହେଉ କି ଏଜେଡ୍ ଲୋକଙ୍କର ହେଉ, ଫ୍ୟାନ୍ସି ଉପରେ ହେଉ, ଷ୍ଟୋନ୍ ଉପରେ ହେଉ, ଆଉ ନହେଲେ ବଡ଼ ଷ୍ଟୋନ୍ ଉପରେ ହେଉ, କିଡ଼୍ସମାନଙ୍କର ଛୋଟ ପିଲାଙ୍କର ଲାଇଟ୍ ରାକ୍ଷୀ ଅଛି, ଯେଉଁଟାକି ଆମର କହୁଛନ୍ତି ସ୍ପାଇଡ଼ର ମ୍ୟାନ୍ ଆଉ ହକ୍ କାର୍ଟୁନ୍ ରାକ୍ଷୀ ସବୁକିଛି ଉପଲବ୍ଧ ପାଇପାରିବେ। ଏଇଟା ଆମର ଅଫର୍ ରଖିଛି ସ୍ପେଶାଲ କଷ୍ଟମର ପାଇଁ, ଯେଉଁମାନେ 1250ରୁ 1500 ଭିତରେ ରହିବେ ସେମାନଙ୍କୁ ଆଜ୍ଞା 60% ଅଫ୍ ମିଳିବ। 1250 1500ରୁ ଯେଉଁମାନେ 2000 ରହିବେ ସେମାନେ ମୋର 150 ଗୋଟେ ଚକୋଲେଟ୍, ଗୋଟେ କ୍ୟାଡ଼ବରି ଚକୋଲେଟ୍ ଫ୍ରି ମିଳିବ ଆଜ୍ଞା। ପଞ୍ଜିକାମାନଙ୍କରେ ମଧ୍ୟ ତାହା ସ୍ଥିର କରାସାରିଛି ଯେ 30 ତାରିଖ ଦିନ ପୂର୍ବାହ୍ନ 10:58 ଠାରୁ ପୂର୍ଣ୍ଣମୀର ପୂର୍ଣ୍ଣକାଳ ଆରମ୍ଭ ହେଉଛି ଏବଂ 31 ତାରିଖ ଦିନ 7:05 ସକାଳେ ତାହା ଶେଷ ହେଉଛି। ତିଥି ନିର୍ଣ୍ଣୟ ପୁସ୍ତକର ନିୟମ ରହିଛି ଯେ 3 ଦଣ୍ଡ ଯଦି ଗୋଟିଏ ତିଥି ନାହିଁ ସୂର୍ଯ୍ୟୋଦୟ ଠାରୁ ତେବେ ତାହା ପାଳନୀୟ ନୁହେଁ। ତେବେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଯେତିକି ଜରୁରୀ, ମିଠା ବି ସେତିକି ଜରୁରୀ। ପ୍ରିୟଜନଙ୍କୁ ଉପହାର ସ୍ୱରୂପ ହେଉ, କର୍ପୋରେଟ୍ ଗିଫ୍ଟ ଭାବେ ହେଉ, ବା ଅତିଥି ଅଭ୍ୟାଗତକୁ ଆପ୍ୟାୟିତ କରିବା ପାଇଁ ଖୋଜା ପଡ଼େ ଭଳିକି ଭଳି ମିଠା। ଏଥିପାଇଁ ଏବେଠାରୁ ଚଳଚଞ୍ଚଳ ହୋଇପଡ଼ିଲାଣି ରାଜଧାନୀ ମିଠା ବଜାର। ଭିନ୍ନ ଭିନ୍ନ ଗ୍ରାହକଙ୍କ ଚାହିଦାକୁ ନଜରରେ ରଖି ମିଠା କାରିଗରମାନେ ଗଢ଼ି ଚାଲିଛନ୍ତି ଭିନ୍ନ ଭିନ୍ନ ରକମର ସ୍ୱାଦିଷ୍ଟ ମିଠା। ଏଥିପାଇଁ ମିଠା ବ୍ୟବସାୟୀଙ୍କ ମଧ୍ୟରେ ଏକ ପ୍ରକାର କମ୍ପିଟିସନ୍ ବି ଆରମ୍ଭ ହୋଇଯାଇଛି। କିଏ ଛେନା କ୍ଷୀରକୁ ଅସ୍ତ୍ର କରିଛି ତ କେହି ଫଳ ଓ ଡ୍ରାଇଫ୍ରୁଟ୍ସକୁ ନେଇ ମିଠାର ପସରା ମିଳାଇଛି। କେବଳ ରାକ୍ଷୀ ଏବଂ ଏହାର ପୂର୍ବଦିନ ରାଜଧାନୀର ମିଠା ଭଲ ବ୍ୟବସାୟୀ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ। ମେନ୍ଲି କାଲି ସବୁ ପାଳୁଛନ୍ତି, କାଲି ହେଉଛି ରାକ୍ଷୀ ବନ୍ଧନ, ପରଦିନ ହେଉଛି ପୂର୍ଣ୍ଣମୀ, ମୋଷ୍ଟ ପିପୁଲ୍ ଆର୍ କାଲି ପାଳୁଛୁ ସବୁ, କାଲି ପ୍ରୋବାବ୍ଲି ସମସ୍ତେ କାଲି ରାକ୍ଷୀ ବନ୍ଧନ ପାଳୁଛନ୍ତି, ଆଉ ଡେ ଆଫ୍ଟର୍ ଟୁମର୍ ହେଉଛି ରାକ୍ଷୀ ପୂର୍ଣ୍ଣମୀ, ରାକ୍ଷୀ ବନ୍ଧନ ଅଲଗା ପୂର୍ଣ୍ଣମୀ ଅଲଗା। ଦେବା କ'ଣ ଆଉ ଆଜିକାଲି ଆଉ କ'ଣ ଅଛି, ସେ ଟଙ୍କା ଦେଇଦେବ ଆଉ କାଇଣ୍ଡ ସାକେ ଦେଲେ ସେ ମନକୁ ପାଉନଥିବ, ପଇସା 1000 2000 ଦେଇଦେଲେ ସେ ତା'ର କିଣାକିଣି କଲେ କଲେ ଚାଲିଲେ। ଚାହିଦା ଭଲ ଅଛି ମ୍ୟାଡ଼ାମ, ଯେହେତୁ ଆମର ମିଠା 350 ଭେରାଇଟି ଆମ କମ୍ପାନୀର ଅଛି 56 ଭୋଗର। ଆମର କାଜୁର ଆଇଟମ୍ ଅଛି, ଦେଖନ୍ତୁ ଆମ କାଜୁ ଆଇଟମ୍ ଅଛି, କାଜୁରେ ଭଲ ଭଲ ଆଇଟମ୍ ଅଛି, ଆଉ ଖୁଆରେ ବି ଆମ ଭଲ ଭଲ ଆଇଟମ୍ ଅଛି। ଆମର ଖୁଆ ଆଇଟମ୍ ହେଉଛି 15 ଟଙ୍କା ହେଉଛି, କାଜୁ ଆଇଟମ୍ ଆମର ସବୁ ଯେତିକି ଅଛି 20 ଟଙ୍କା ଲେଖା ଅଛି, ଆଉ ବିଭିନ୍ନ ପ୍ରକାର ମିଠା ଅଛି, ନୂଆ ଡିଜାଇନ୍ ବି ହେବ ମ୍ୟାଡ଼ାମ ଏ ବର୍ଷ। ରାକ୍ଷୀ ଏକ ଏଭଳି ପର୍ବ ଯାହା ଭାଇ ଭଉଣୀ ମଧ୍ୟରେ ଥିବା ସମ୍ପର୍କର ପ୍ରତୀକ। ଏହି ଦିନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, ଆଉ ବଦଳରେ ତାକୁ ସବୁ ବାଧାବିଘ୍ନରୁ ରକ୍ଷା କରିବେ ବୋଲି ଭାଇ ଭଉଣୀକୁ କଥା ଦିଏ। ରାକ୍ଷୀ ଆସିଲା ମାତ୍ରେ ସବୁଆଡ଼େ ରାକ୍ଷୀର ପସରା ଦେଖିବାକୁ ମିଳେ, ଆଉ ସବୁ ବର୍ଷ ନୂଆ ନୂଆ ରାକ୍ଷୀ ମାର୍କେଟରେ ଟ୍ରେଣ୍ଡ କରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।